Hello everyone and welcome to our channel RB Education। ତ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଦେଖ, ଜୁଲାଇ 22ରୁ ହେବ ନାହିଁ ଆଇଏ 1 ପରୀକ୍ଷା। ଠିକ୍ ଅଛି? ତ ତୁମର ଆଗକୁ ଯେଉଁ ହେବାକୁ ଥିବା ଆଇଏ 1 ପରୀକ୍ଷା ଆଉ ଜୁଲାଇ 22ରୁ ହେବ ନାହିଁ। ଦେଖ, ଓଷ୍ଟାରୁ ଆସିଲା ନୋଟିସ୍। ଠିକ୍ ଅଛି? ଓଷ୍ଟାରୁ ମଧ୍ୟ ନୋଟିସ୍ ଆସିଛି ଏବଂ ତୁମର ଏକ୍ଜାମ୍ ଡେଟ୍ରେ ପରିବର୍ତ୍ତନ ହୋଇଛି। ତ ଦେଖ, ଜାଣନ୍ତୁ ପୁଣି କେବେଠାରୁ ପରୀକ୍ଷା ହେବ। ଠିକ୍ ଅଛି? ତ ଆଇଏ 1 ପରୀକ୍ଷା ହେବ, କିନ୍ତୁ ପୁଣି ଡେଟ୍ ଚେଞ୍ଜ ହୋଇଛି ଏବଂ ପୁଣି କେବେଠାରୁ ହେବ ଆମେ ଜାଣିବା। ତ ଦେଖ, ନୋଟିସ୍ଟି ସାଧାରଣ ସମ୍ପାଦକ ଓଷ୍ଟା ଯିଏକି ରହିଛନ୍ତି ରଞ୍ଜନ କୁମାର ଦାସ, ତ ତାଙ୍କ ତରଫରୁ ନୋଟିସ୍ଟି ରହିଛି। ଦେଖ, ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ବା ଶିକ୍ଷିକା, ଓଷ୍ଟାର ସମସ୍ତ ଜିଲ୍ଲା ସମ୍ପାଦକ, ବ୍ଲକ ସମ୍ପାଦକ, କାର୍ଯ୍ୟକାରୀ ସମିତି ସଭ୍ୟ, ସଭ୍ୟା ଏବଂ ସମସ୍ତ ଓଷ୍ଟା ନେତୃବୃନ୍ଦମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ଜୁଲାଇ ତା 22ରୁ 31 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବା ସହିତ ସେହି ଜୁଲାଇ ମାସ 22 ତାରିଖରୁ 28 ତାରିଖ ମଧ୍ୟରେ ବିଦ୍ୟାଳୟମାନଙ୍କରେ ଶିକ୍ଷା ସପ୍ତାହ ପାଳିତ ହେବାକୁ ଯାଉଅଛି। ତେଣୁ ଓଷ୍ଟା ଗଠନାତ୍ମକ ପରୀକ୍ଷା ବା ଇଣ୍ଟରନାଲ୍ ଆସେସମେଣ୍ଟ 2024-25, ଯାହା ଜୁଲାଇ 22, 23 ଓ 24 ତାରିଖରେ ଅନୁଷ୍ଠିତ ହେବାର ଥିଲା, ତାହାକୁ ଆସନ୍ତା ଅଗଷ୍ଟ ମାସ 1, 2 ଓ 3 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଠିକ୍ ଅଛି? ତ ଯାହା ପୂର୍ବରୁ 22, 23 ଏବଂ 24 ତାରିଖରେ ହେବାକୁ ଥିବା ଆଇଏ 1 ପରୀକ୍ଷା ଏବେ ଅଗଷ୍ଟ 1, 2 ଓ 3 ତାରିଖରେ ହେବ। ଦେଖ, ଏହି ଦିଗରେ ଆପଣମାନଙ୍କର ସକ୍ରିୟ ସହଯୋଗ ଆଶା କରୁଛି। ଠିକ୍ ଅଛି? ତ ସାଧାରଣ ସମ୍ପାଦକ ଓଷ୍ଟା ତରଫରୁ ରହିଛି। ତ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 1, 2 ଓ 3 ତାରିଖରେ ହେବ ଏବଂ ତୁମର ଆଗକୁ ଟାଇମ୍ ଟେବୁଲ୍ ମଧ୍ୟ ଆସିବ। ଠିକ୍ ଅଛି? ତ ଯାହା ବି ନୂଆ ଟାଇମ୍ ଟେବୁଲ୍ ଆସିବ, ମୁଁ ତୁମକୁ ଆଗକୁ ଜଣାଇବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି? ଏବଂ ଆଗକୁ ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ପ୍ରଶ୍ନପତ୍ର ସବୁ ଆଲୋଚନା ମଧ୍ୟ କରିବା। ଠିକ୍ ଅଛି? ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.